ତ ମୁଁ ଆଜି ଗୋଟେ ଜବରଦସ୍ତ ଆପ୍ଲିକେସନ୍ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁ ଆପ୍ଲିକେସନ୍ ଆପଣ ପଇସା କମେଇପାରିବେ। ଦେଖିପାରିବେ ଏବେ ବି ମୋ ୱାଲେଟ୍ରେ ଅଛି 1040 ଟଙ୍କା। ତ ମୁଁ ଆକୁ ୱିଡ୍ର କରିକି ଦେଖିବେ, ଆପଣ ସାଇନ୍ ଅପ୍ କଲେ ମଧ୍ୟ ଆପଣ କିଛି ପଇସା ମିଳିବ, ପ୍ଲସ୍ ଏଥିରେ ରେଫର୍ କରିପାରିବେ, ପ୍ଲସ୍ ଛୋଟ ମୋଟ ଗେମ୍ ଖେଳିକି ଆପଣ ଏଠୁ ଭଲ ପଇସା ଇନକମ୍ କରିପାରିବେ। କେମିତି ମୁଁ 1000 ଟଙ୍କା ଇନକମ୍ କଲି ସେ ମଧ୍ୟ ଆପଣଙ୍କୁ କହିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବେ ଫାର୍ଷ୍ଟ ଦେଖିବା ଏବେ କେମିତି ସାଇନ୍ ଅପ୍ କରିବା, କାରଣ ସାଇନ୍ ଅପ୍ କଲା ମାନେ ଆପଣଙ୍କୁ 40 ଟଙ୍କା ମିଳିଯିବ, କିନ୍ତୁ ଠିକ୍ସେ ସାଇନ୍ ଅପ୍ କଲେ ଯାଇ ହିଁ ମିଳିବ। ତେଣୁ ସାଇନ୍ ଅପ୍ କେମିତି କରାଯାଏ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟେ ବଜେଇ ଦିଅନ୍ତୁ। ଆଉ ଲିଙ୍କ୍ ମିଳିବ ଆପଣଙ୍କୁ କେଉଁଠି କେମିତି କ'ଣ କରିବେ ସବୁକିଛି ଡିଟେଲ୍ ଆପଣଙ୍କୁ ଭିଡ଼ିଓରେ ଦେଖିବାକୁ ମିଳିବ। ତ ଚାଲନ୍ତୁ ଢେରି ନଗରୀ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆପଣ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ସେ ଲିଙ୍କ୍ରେ କ୍ଲିକ୍ କଲାପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଶୋ କରିବ। ଶୋ କଲାପରେ ଆପଣଙ୍କ ସାମ୍ନାରେ ଡାଉନଲୋଡ଼୍ ଅପ୍ସନ୍ ଆସିବ, ଡାଉନଲୋଡ଼୍ରେ କ୍ଲିକ୍ କରିକି ଡାଉନଲୋଡ଼୍ କରିଦେବେ। ତ ହାର୍ମଫୁଲ୍ ଲେଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କାରଣ ତାପରେ ଆପଣ ଦେଖିପାରିବେ ଡାଉନଲୋଡ଼୍ ହେଇସାରିଲା ପରେ ସିମ୍ପଲ୍ ତାକୁ କ'ଣ କରିବେ, ଇନଷ୍ଟଲ୍ରେ କ୍ଲିକ୍ କରିକି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବେ। ତ ଇନଷ୍ଟଲ୍ ହେଇସାରିଲା ପରେ ସକ୍ସେସ୍ଫୁଲି ଆପଣଙ୍କୁ ଆପ୍ଲିକେସନ୍ ଓପନ୍ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଓପନ୍ ହେଲେ ଆପଣଙ୍କୁ କିଛି ଅପଡ଼େଟ୍ ହେବ, ଯେଉଁ ଅପଡ଼େଟ୍ ଅଟୋମେଟିକାଲି ଆପଣ ଇଣ୍ଟରନେଟ୍ କନେକ୍ସନ୍ ଥ୍ରୋରେ ଅପଡ଼େଟ୍ ହେବ। ତ ଫାର୍ଷ୍ଟ ଆଲାଉ କରିଦେବେ, ଆଲାଉ କରିସାରିଲେ କିଛି ସମୟ ଅପଡ଼େଟ୍ ହେବ, ମାନେ ଗୋଟେ ସେକେଣ୍ଡ ବି ଲାଗିବ ନାହିଁ, ମାତ୍ର 0.1 MB ମାନେ 100 KB ଗୋଟେ ଫାଇଲ୍ ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଲା ପରେ ସେ ଆପ୍ଲିକେସନ୍ ଅପଡ଼େଟ୍ ହେଇଯିବ, ଅପଡ଼େଟ୍ ହେଲା ପରେ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ତ ଓପନ୍ ହେଇସାରିଲା ପରେ କେମିତି ଆପଣ ସାଇନ୍ ଅପ୍ ବୋନସ୍ ପାଇବେ ସେ ସିଷ୍ଟମ୍ ଆପଣ କହୁଛି। ତାପରେ ଆପଣ କ'ଣ କରିବେ, ଲଗ୍ଅନ୍ ଉପରେ କ୍ଲିକ୍ କରିବେ। ଲଗ୍ଅନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୋଟିସ୍ ଦେଖାବ, ତଳେ ଲେଖା ହେଇଥିବ ଯେ ସେଣ୍ଡ ସାଇନ୍ ଅପ୍, ମାନେ 40 ଟଙ୍କା ଆପଣ ସାଇନ୍ ଅପ୍ ବୋନସ୍ ପାଇବେ। କେମିତି, ତ ଫାର୍ଷ୍ଟ ଆପଣ 10 ଟଙ୍କା ମିଳିଯିବ, ପ୍ଲସ୍ ଆପଣଙ୍କୁ ଆଉ 30 ଟଙ୍କା ମିଳିଯିବ ଆପଣଙ୍କର ମୋବାଇଲ୍ ନମ୍ବର ବାଇଣ୍ଡ କଲାପରେ। ତ ମୋବାଇଲ୍ ନମ୍ବର ନିହାତି ବାଇଣ୍ଡ କରିବେ। ତ ମୋବାଇଲ୍ ନମ୍ବର ବାଇଣ୍ଡ କରିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ଆପଣଙ୍କୁ ମୁଁ ଦେଖାଉଛି। ତ ଫାର୍ଷ୍ଟ ଉପରେ ଯେଉଁ ଅଛି ଦେଖିପାରୁଥିବେ, ମୋବାଇଲ୍ ନମ୍ବର ବାଇଣ୍ଡ କରନ୍ତୁ, ଆପଣଙ୍କୁ 30 ଟଙ୍କା ମିଳିଯିବ। ତ ଫାର୍ଷ୍ଟ ସେ କ୍ରସ୍ ଉପରେ କ୍ଲିକ୍ କରିକି, ଏ ଯେଉଁ କ୍ରସ୍ ଚିହ୍ନ ଅଛି ଉପରେ, ସେ କ୍ରସ୍କୁ କ୍ଲିକ୍ କରିକି ଆପଣ ଗେଷ୍ଟ ଆଇଡ଼ିକୁ ପଶିଯିବେ। ଉପରେ ଯେଉଁ ଗେଷ୍ଟ ଗୋଟେ ଲେଖା ହେଇଥିବ, ତ ସେ ଆଇଡ଼ିକୁ ପଶିକି ଆପଣ ଗେଷ୍ଟ ଆଇଡ଼ି ଉପରେ କ୍ଲିକ୍ କରି ଦେଖିପାରୁଥିବେ, ଉପରେ ଗେଷ୍ଟ ଅପ୍ସନ୍ ଅଛି, ତଳେ ଲେଖା ହେଇଥିବ ଫୋନ୍ ନମ୍ବର ବାଉଣ୍ଡ। ତ ଆପଣ ସେଇଠି ମୋବାଇଲ୍ ଫୋନ୍ ନମ୍ବର ଯେଉଁ ବାଉଣ୍ଡ ଲେଖା ହେଇଛି, ତା'ପରେ କ୍ଲିକ୍ କରିକି ଆପଣଙ୍କର ମୋବାଇଲ୍ ନମ୍ବର, ତା'ପରେ ଆପଣଙ୍କ ଗୋଟେ ପାସୱାର୍ଡ଼, ଆଉ ଥରେ ପାସୱାର୍ଡ଼, ଆଉ ଭେରିଫିକେସନ୍ କୋଡ଼୍ ଦେଇକି ଆପଣଙ୍କର ନିଜ ମୋବାଇଲ୍ ନମ୍ବରକୁ ବାଉଣ୍ଡ କରିଦେବେ। ବାଉଣ୍ଡ କଲା ମାନେ ଆପଣଙ୍କର ଦେଖିପାରୁଥିବେ ମୋର 10 ଟଙ୍କା ଆଜି, ଆଉ 30 ଟଙ୍କା ଆପଣଙ୍କୁ ସାଇନ୍ ଅପ୍ ବୋନସ୍ ସହିତ ଟୋଟାଲି ଆପଣଙ୍କୁ 40 ଟଙ୍କାର ଫାଇଦା ହେଇଯିବ, ଯେଉଁଟାକି ଆପଣ ଗେମ୍ରେ ଲଗେଇକି ଖେଳିପାରିବେ। ଆଉ ୱିନିଂ କଲା ମାନେ ଆପଣ ୱିନିଂ କେମିତି କରିବେ, ପ୍ଲସ୍ ଗେମ୍ କେମିତି ଖେଳିବେ, ଚାଲନ୍ତୁ ଭିଡ଼ିଓ ଭିତରକୁ ପଶିବା କରିବା। ତ ଦେଖିଲେ କେମିତି ସାଇନ୍ ଅପ୍ କରାଯାଏ। ତ ଏବେ ଆମେ ଦେଖିବା ଆପ୍ଲିକେସନ୍ ଯେଉଁ ଆମକୁ 40 ଟଙ୍କା ମିଳିଲା ମୋବାଇଲ୍ ନମ୍ବର ବାଇଣ୍ଡିଂ କଲାପରେ, ତ ଆମେ ଗେମ୍ କେମିତି ଖେଳିବା। ଏଠି ବିଭିନ୍ନ ପ୍ରକାର ଗେମ୍ ଆପଣଙ୍କୁ ମିଳିବ, ଗୋଟେ ହେଉଛି ରମି, ଗୋଟେ ହେଉଛି 3 ପଟି ପକର, ଅନ୍ଦର ବାହାର ଗୋ, ଫ୍ରୁଟ୍ ଲାଇନ୍ ଭେରିଏସନ୍, ଆଉ 3 କାର୍ଡ଼ ପକର, ଫିସିଂ ରୁଲ୍ସ, ଆପଣଙ୍କୁ ବିଭିନ୍ନ ଗେମ୍ ମିଳିବ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ସିଷ୍ଟମ୍ ଜିନିଷ ଦେଖିବି, ଯେଉଁ ଗୋଟେ ଗେମ୍ ଅଛି ଆପଣଙ୍କର ଅନ୍ଦର ବାହାର ଗୋ, ତ ତା'ପରେ କ୍ଲିକ୍ କରିବେ, ଗେମ୍ ସାଙ୍ଗେ ସାଙ୍ଗେ ଡାଉନଲୋଡ଼୍ ହେଇଯିବ। କେମିତି ଖେଳାଯିବ ଆପଣ ଦେଖୁଛି, ଡାଉନଲୋଡ଼୍ ପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଲବି ଖୋଲିଯିବ, ମାନେ ଗେମ୍ର ଇଣ୍ଟରଫେସ୍ ଖୋଲିଯିବ। ତ ଦେଖନ୍ତୁ କେମିତି ଇଣ୍ଟରେଷ୍ଟିଂ ଭାବେ ମୁଁ ଆପଣଙ୍କୁ ବୁଝାଉଛି କେମିତି ପଇସା କମାଯାଏ। ଦେଖିପାରୁଥିବେ ଆପଣଙ୍କୁ ବିଭିନ୍ନ ପ୍ରକାର ଗେମ୍ ମିଳିବ, ଆପଣଙ୍କୁ ମୁଁ ଦେଖେଇବି କେମିତି ୱିଡ୍ର କରାଯାଏ, ସବୁକିଛି ଡିଟେଲ୍ ଦେଖେଇବି କେମିତି ଡିପୋଜିଟ୍ କରାଯାଏ। ତ ଫାର୍ଷ୍ଟ ଆପଣଙ୍କୁ ମାନେ କରିବାର ଅଛି, ଚୁଜ୍ କରିବାର ଅଛି ଆପ୍, ନେକ୍ସଟ ଷ୍ଟେପ୍ଟା ଅନ୍ଦର ହେବ ନା ବାହାର ହେବ। ଧରାଯାଏ ମୁଁ ଅନ୍ଦର ଲଗେଇଲି ଟଙ୍କାଟେ, ତ ଅନ୍ଦର ଟଙ୍କାଟେ ଲଗେଇଲି, ତ ସିଏ ଲଗେଇଲା ବାହାରର ଟଙ୍କାଟେ। ତ ଏବେ ଯଦି ମୁଁ ଜିତିଲି, ସାଙ୍ଗେ ସାଙ୍ଗେ ଦେଖିବ ମୁଁ ଜିତିଲି, ମୋତେ ଟଙ୍କାକର କେତେ ପଇସା ଗୋଟେ ଏକ୍ସଟ୍ରା ମିଳିଯିବ। ତ ଟଙ୍କାଟେ ଦେଖିପାରିବେ, ମାତ୍ର ଟଙ୍କାଟେର ଆପଣ ଏଠି ପଇସା ଲଗେଇ ପାରିବେ। ତ ମୁଁ ଅନ୍ଦର ଆଉ ଥରେ ଲଗେଇ ଦେଉଛି ଟଙ୍କାଟେ, ତେଣୁ ଟୋଟାଲ 2 ଟଙ୍କା ଲଗେଇଲି, ଏକ୍ଜାମ୍ପଲ୍ ଭାବେ ଦେଖାଉଛି। ଆଉ ଯଦି ବି ହାରିଗଲି ତାହେଲେ ଆପଣ ବ୍ୟସ୍ତ ହେବେନି, ଆପଣ ଯଦି ଶିଖିଛନ୍ତି ଏଠି ଅଧିକା ଗେମ୍ ଖେଳିକି ପଇସା ଜିତିପାରିବେ, କାରଣ ମୁଁ ଆପଣଙ୍କୁ ବୁଝାଉଛି ପ୍ଲସ୍ ଖେଳୁଛି, ବୁଝାଉଛି ପ୍ଲସ୍ ଖେଳୁଛି। ତ ଓପନ୍ ଟାଇମ୍ ଏବେ ଅଛି, ଆପଣ ଦେଖିପାରୁଥିବେ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ହେଉଛି। କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ହେଲା ପରେ ଆପଣଙ୍କର ଅନ୍ଦର ବାହାର ଗେମ୍ ଯଦି ଆପଣ ଶିଖିନାହାନ୍ତି, ତାହେଲେ ଆପଣ ୟୁଟ୍ୟୁବ୍ରେ ଦେଖିକି ମଧ୍ୟ ଅନ୍ଦର ବାହାର ଗେମ୍ ଶିଖିପାରିବେ। ଯଦି ଆପଣ ରମି ଇତ୍ୟାଦି ବହୁତ ବଢ଼ିଆ ଭାବେ ଖେଳନ୍ତି, ତାହେଲେ ଆପଣଙ୍କୁ ତ ମାନେ ସୋନେ ପା ସୁହାଗା ଅଫର୍ ଭଳିଆ ଲାଗିବ, କାରଣ ଆପଣ ଏଠି ଆରାମସେ ଜିତିପାରିବେ। କାରଣ ଏଠି ଯେଉଁମାନେ ଆସନ୍ତି ଏତେ ପ୍ରୋ ହେଇନଥାନ୍ତି, ଆପଣ ଯଦି ପ୍ରୋ ତାହେଲେ ଆପଣ ଏଠି ୱିନିଂ କରିପାରିବେ। ଦେଖିପାରିବେ ମୁଁ ୱିନିଂ କରିଗଲି ସାଙ୍ଗେ ସାଙ୍ଗେ, ତେଣୁ ମୋର 3 ଟଙ୍କା ଲବେ ପଇସା ଇନକମ୍ ହେଇଗଲା। ଲଗେଇଲି 2 ଟଙ୍କା, ସାଙ୍ଗେ ସାଙ୍ଗେ 3 ଟଙ୍କା ଲବେ ପଇସା ଇନକମ୍ ହେଇଗଲା, ତେଣୁ ମୁଁ ୱିନିଂ କରିଗଲି। ତ ମୁଁ ଆଉ ଖେଳିବା ପାଇଁ ଚାହୁଁନି, ତ ଆଉ ଅଧିକା ଗେମ୍ ଆପଣଙ୍କୁ ଦେଖୁଛି। ଆଉ ଗୋଟେ ଗେମ୍ ଅଛି ଏଠି ଦେଖିପାରୁଥିବେ ଫିସିଂ ରୁଲ୍ସ, ତ ଫିସିଂ ରୁଲ୍ସ ମଧ୍ୟ ଗୋଟେ ଜବରଦସ୍ତ ଗେମ୍ ଆପଣଙ୍କୁ ଦେଖିବାର ଅଛି, କେବଳ ଆପଣଙ୍କୁ ଫିସ୍ମାନଙ୍କୁ ରୁଲ୍ସ କରିବାର ଅଛି। ତ କେମିତି କରାଯାଏ ଦେଖିପାରୁଥିବେ, 1040 ଟଙ୍କା ଥିଲା, ମୋତେ 1041 ଟଙ୍କା ଲବେ ପଇସା ହେଇଗଲା, ତେଣୁ ମୁଁ ବେଶୀ ସେ ଅନ୍ଦର ବାହାର ଗେମ୍ ଖେଳିକି ହିଁ ପଇସା ଇନକମ୍ କରିଥିଲି। ତ ଗୋଟେ ପ୍ଲେନ୍ ତ ଆପଣ ଗେମ୍ ଖେଳିପାରିବେ। ତ ଦେଖନ୍ତୁ ଏଠି ଫାର୍ଷ୍ଟ ଡିପୋଜିଟ୍ରେ କ୍ଲିକ୍ କରିକି ଆପଣ ଏଠି ଅଧିକା ଡିପୋଜିଟ୍ ମଧ୍ୟ କରିପାରିବେ, 11 ଟଙ୍କାରୁ ଡିପୋଜିଟ୍ ଷ୍ଟାର୍ଟ ହେଉଛି। ୱିଡ୍ର କେମିତି କରିବେ ଦେଖିବେ, ତ ଏଇ ଗେମ୍ଟା ହେଉଛି ଗୋଲ୍ଡ ରୁଲ୍ସ, ତ ଆପଣ ଗୋଲ୍ଡ ରୁଲ୍ସ କରିବାର ଅଛି କେବଳ ଆପଣ। ତ ଦେଖିପାରୁଥିବେ କେବଳ ମାଛ ଆସିଲା ମାନେ ଆପଣଙ୍କୁ ମାରିବାର ଅଛି ମାଛ ଆସିଲା ମାନେ ଆପଣଙ୍କୁ ଏଠି ମାରିବାର ଅଛି। ତ ଆପଣ ଏଠି ମାଛ ମାରି ମାରି ଆପଣ ପଇସା 10 ଟଙ୍କା ଲଗେଇକି ୱିନିଂ କଲା ମାନେ 10 ଟଙ୍କାରୁ 9 ଟଙ୍କା କେତେ ପଇସା ଆପଣ ୱିନିଂ କରିଯିବେ। ତ ବେଷ୍ଟ କଥା ହେଉଛି ଆପଣଙ୍କୁ ମୁଁ ଆପଣଙ୍କୁ ଆଉ ଦେଖାଉଛି। ତ ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର ଗେମ୍ ଦେଖିବାକୁ ମିଳିଯିବ। ତ ଫାର୍ଷ୍ଟ କଥା ହେଉଛି ଆପଣଙ୍କୁ ମୁଁ ଦେଖାଉଛି ବ୍ୟାକ୍ ମାରିକି ମୋ ଗେମ୍ଟା ଖେଳୁଥିଲେ ଆକୁ କାଟିକି କ୍ରସ୍ କରିକି ଦେଖାଉଛି। ଦେଖିପାରୁଥିବେ ପୁରା ସ୍ମୁଥଲି, କେବଳ ଆପଣଙ୍କୁ ଚଲେଇବାର ଅଛି, ଆପଣଙ୍କୁ କେବଳ ଚଲେଇବାର ଅଛି, ଏଠି ଚଲେଇକି ମାରିବାର ଅଛି ସମସ୍ତଙ୍କୁ। ତ ହୋମ୍ ସେକ୍ସନ୍ରେ କ୍ଲିକ୍ କରିକି ମୁଁ ଆଉ କାଟିକି ଦେଖାଉଛି।
ତ ଏବେ ଆପଣଙ୍କୁ ବିଭିନ୍ନ ପ୍ରକାର ଗେମ୍ ଦେଖିବା ପାଇଁ ମିଳିବ। ତ ଏ ଗେମ୍ରେ ଆପଣ ଦେଖିପାରୁଥିବେ ଯେଉଁଟାକି ଆପଣଙ୍କୁ ଡେଲି ବୋନସ୍ ମିଳିଯିବ, ପ୍ଲସ୍ ଆପଣଙ୍କୁ ଡେଲି ଯାହାକୁ ରେଫର୍ କରିବେ ସେଠି ରେଫର୍ ଆଣ୍ଡରେ କ୍ଲିକ୍ କରିକି ରେଫର୍ କରିକି ମଧ୍ୟ ଆପଣ ବୋନସ୍ କ୍ଲେମ୍ କରିପାରିବେ। ପ୍ଲସ୍ ଆପଣଙ୍କୁ ଏଠି ୱିଡ୍ରୋ ଉପରେ କ୍ଲିକ୍ କରିକି ଦେଖନ୍ତୁ କେମିତି ୱିଡ୍ରୋ କରାଯାଏ। ତ ଏଇ ଯେଉଁ ୱିଡ୍ରୋ ଅପ୍ସନ୍ ଅଛି ଆପଣ ତଳେ ଦେଖିପାରୁଥିବେ, ଏଇ ଯେଉଁ ୱିଡ୍ରୋ ଅପ୍ସନ୍ ଅଛି, ତ ସେ ୱିଡ୍ରୋ ଉପରେ କ୍ଲିକ୍ କରିକି ଆପଣ ନିଜର ବ୍ୟାଙ୍କ କିମ୍ବା ଆପଣ UPIକୁ ୱିଡ୍ରୋ କରିପାରିବେ। ତ ସିମ୍ପଲ୍ ଆପଣଙ୍କର UPI ଯଦି ୱିଡ୍ରୋ କରିବାର ଅଛି ତ ମାଇ ଆକାଉଣ୍ଟରେ କ୍ଲିକ୍ କରିକି UPI ଆଡ଼୍ କରିବେ, UPIକୁ ଆପଣ ଆଡ଼୍ କରିବେ। ଧର ଯେଉଁ ମୁଁ ଦେଖାଉଛି, ତ ଦେଖନ୍ତୁ UPI ମୋର ଆଡ଼୍ ହେଲା। ତ ମୁଁ ଧର ଯେଉଁ 900 ଟଙ୍କା ୱିଡ୍ରୋ କରିବି, ତ 900 ଟଙ୍କା ଧର ଯେଉଁ ସାଙ୍ଗେ ସାଙ୍ଗେ ମୁଁ ୱିଡ୍ରୋ କରିବି, କନଫର୍ମ ଉପରେ କ୍ଲିକ୍ କଲି ଦେଖିପାରୁଥିବେ ୱିଡ୍ରୋ ସାଙ୍ଗେ ସାଙ୍ଗେ କେତେ ସମୟ ସାଙ୍ଗେ ସାଙ୍ଗେ ୱିଡ୍ରୋ ଆପଣଙ୍କର ହୋଇଯିବ। ତ ଫାଷ୍ଟ ରିଭ୍ୟୁ ହେବ, ରିଭ୍ୟୁ ହେଲା ପରେ ଆପଣଙ୍କର ୱିଡ୍ରୋ ମଧ୍ୟ ଷ୍ଟାଟସ୍ ସକ୍ସେସଫୁଲ୍ ହୋଇଯିବ। ତାପରେ ଆପଣ ଚାହିଁଲେ ଏଠୁ ୱିଡ୍ରୋ କରିକି ସମସ୍ତଙ୍କୁ ସବୁ ପଇସା ଆପଣ UPIରେ ନେଇପାରିବେ। ତ ଆପଣ ଏଠି ରେଫର୍ କରିପାରିବେ, ଡିପୋଜିଟ୍ କରିପାରିବେ, ଆଉ ବିଭିନ୍ନ ପ୍ରକାର ଏଠି ଗେମ୍ ଅଛି, ଗେମ୍ ଖେଳିକି ଆପଣ ୱିଡ୍ରୋ କରିପାରିବେ। ତ ୱିଡ୍ରୋ କରିସାରିଲା ପରେ ଆପଣଙ୍କ ପଇସା ସାଙ୍ଗେ ସାଙ୍ଗେ ଇନ୍ଷ୍ଟାଣ୍ଟଲି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ଆଉ ନହେଲେ ଆପଣ ଯଦି UPI ଥ୍ରୋରେ ୱିଡ୍ରୋ କରିଥିବେ ୱିଡ୍ରୋ କରିବେ। ଆଉ ଯଦି ସପୋର୍ଟ ସିଷ୍ଟମ୍ ଉପରେ କ୍ଲିକ୍ କରନ୍ତି, ଏମାନଙ୍କ ସହିତ ହ୍ୱାଟ୍ସଆପ୍ରେ ମଧ୍ୟ ଚାଟ୍ କରିକି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଲେ ଏମାନଙ୍କୁ ଆପଣ ପଚାରିପାରିବେ। ବିଭିନ୍ନ ପ୍ରକାର ଗେମ୍ ଅଛି, ଯେଉଁ ଗେମ୍ ଆପଣଙ୍କୁ ଚାହିଁଲେ ଆପଣ ପସନ୍ଦ କରିବେ ସେ ଗେମ୍ ଆପଣ ଖେଳିପାରିବେ। ତ ଭିଡ଼ିଓ ଭଲ ଲାଇକ୍ରେ ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜନ୍ତୁ। ଆଉ ଯଦି କିଛି ପ୍ରୋବ୍ଲେମ୍ ଅଛି ତଳେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ରିପ୍ଲାଏ ସିଓର ଦେବି। ତ ରହୁଛି, ଜୟ ଜଗନ୍ନାଥ।